ମୟୂରଭଞ୍ଜର ପର୍ଯ୍ୟଟନସ୍ଥଳୀକୁ ଗୁରୁତ୍ୱ ଦିଆଯାଉଛି ତାହା ତ ଠିକ୍। ହଳଦିଆ ବନ୍ଧ ଯେଉଁ ଉଦ୍ଘାଟନ ଉତ୍ସବରେ ଆସିଥିବା ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀଙ୍କୁ କିଛି ଲୋକ ଯେଉଁମାନଙ୍କ ଜାଗାରେ ବନ୍ଧ ତିଆରି ହୋଇଛି ସେ ଆଜି ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେ ଟଙ୍କା ନ ପାଇବା ହେତୁ ତାଙ୍କୁ ବିରୋଧ କରିଥିଲେ ଏବଂ କହିଥିଲେ ଯେ ଯେହେତୁ ଆମେ ଟଙ୍କା ପାଇନାହୁଁ ଆମେ ଉଦ୍ଘାଟନ କରିବାକୁ ଦେବୁ ନାହିଁ ଏବଂ ଏହାକୁ ବିରୋଧ କରିଥିଲେ, ଯାହାକି ତାଙ୍କ ରାଇଟ୍ ଥିଲା। କିନ୍ତୁ ଯେଉଁଭଳି ଭାବରେ ସେଠିକାର କିଛି ବିଜେଡ଼ିର କାର୍ଯ୍ୟକର୍ତ୍ତା ମାନେ ଅମାନୁଷକ ଭାବେ ଆକ୍ରମଣ କଲେ ଏହା ଏକ ଦୁଃଖର କଥା ଏବଂ ଲଜ୍ଜାର କଥା ମଧ୍ୟ। ସ୍ଥାନୀୟ କିଛି ମହିଳା ମଧ୍ୟ ପାନୀୟ ଜଳର ସମସ୍ୟାକୁ ନେଇକି ଆସିଥିଲେ, ସେ ମଧ୍ୟ ମନ୍ତ୍ରୀଙ୍କୁ ଭେଟିଲେ ଏବଂ ମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି 2-3 ଦିନ ଭିତରେ ତାଙ୍କୁ ପାଣିର ସମସ୍ୟା ଦୂର କରାଯିବ। ତ ଯାହା ବି ହେଉ, ଲୋକଙ୍କ ହକ୍ ଏବଂ ଅଧିକାର ପାଇଁ ଯେତେବେଳେ ବି ଜନସାଧାରଣ ସ୍ୱର ଉତ୍ତୋଳନ କରୁଛନ୍ତି ସେତେବେଳେ କାହିଁକି ବିଜେଡ଼ି ସରକାରୀ ଦଳ ଆକୁ ଗୁଣ୍ଡା ଲଗେଇ କାହିଁକି ବିରୋଧ କରୁଛି? ଏହା ଏକ ଲଜ୍ଜାର କଥା। ପ୍ରଶାସନ ଅଛି, ପୋଲିସ ଅଛନ୍ତି, ତାପରେ ମଧ୍ୟ କେଉଁଭଳି ଭାବେ ତାଙ୍କୁ ଅମାନୁଷିକ ଭାବେ ଆକ୍ରମଣ କଲା ଏକ ବୃଦ୍ଧା ଲୋକ, ତାଙ୍କୁ ଆପଣ ଦେଖୁଥିବେ ଯେଉଁଭଳି ଭାବେ ଆକ୍ରମଣ କଲେ, ବହୁତ ଲଜ୍ଜାର କଥା। ଧନ୍ୟବାଦ।